ଭାଇ ବିଶ୍ୱାସ କର, ଲୋକମାନଙ୍କର ପୁରା ଚାଖଣ୍ଡେ ଜମି ନାହିଁ ଯେ ଏମିତିଆ ଭଙ୍ଗା ରୁଜା ଘରେ ରହୁଛନ୍ତି। ଆରେ କାର କାର ଟୋଟାଲି ଏକା ଘର ନାହିଁ, ମାତ୍ର ସିଏ ଯୋଉ ଅବସ୍ଥାରେ ହେଲେ ଦେଖିବ। ହେଲେ ଗୋଟେ ଲୋକ 50 ଏକର ଜମି ମାଡ଼ି ବସି ରଖିଛନ୍ତି, ମାନେ ଭାବ 50 ଏକର। ମୁଁ ଯଦି ଏ କାନରୁ ସେ କାନ ଏକା ଗଡ଼ି ଗଡ଼ି ଯିବି ହେଲେ 3 ଦିନ ଲାଗିବ। ସେ ମାହାଳିଆଟାରେ ମାଡ଼ି ବସି ମୋତେ ବହୁତ ବାଧୁଛି ରେ ଭାଇ। ମାଡ଼ି ବସେ ବାଧେ ନା ଚାନ୍ଦିନୀ କଣ୍ଟ୍ରୋଲ କ'ଣ ପାଇଁ ମୁଁ ଶୁଣ ଭାଇ କହିଦେଉଛି, ସିଏ ହେଉଛନ୍ତି ଶାସକ ଦଳର ଲୋକ ବୁଝ। ହେଲେ ସିଏ 50 ଏକର କ'ଣ ଟୋଟାଲି ପୃଥିବୀ ତାଙ୍କ ନାଁରେ ଲେଖିଦେବେ ହେଲେ ତମେ କିଛି କରିପାରିବନି ବା। ଲୋକମାନେ ଗୁରେଡ଼ି ଛାଡ଼ି ଛାଡ଼ିକି ଲୋକମାନେ ହାଚ କାହାର ଜମି ନେଇଛନ୍ତି ଫାଷ୍ଟ ସେଇଟା ଜାଣିବାର ଅଛି, ବୁଝିପାରୁଛନ୍ତି। ଏଇ ଯୋଉ ଦଳିତ ଆଦିବାସୀ ମାନେ ସେମାନେ ତ ଏକସେ ପାଠ ପଢ଼ିନାହାନ୍ତି, ଏତେ ଚାଲାକି ନୁହନ୍ତି ହଁ। ଆଉ ଇଏ ଶାସକ ଦଳର ଲୋକ ବାପାରେ ଏମିତି ଚକର ବୁଲେଇ ଚେତି, ଆଉ ତାଇଁରେ ତା ଭିତରେ ଆହୁରି ନର୍ମାଲ ଲୋକମାନଙ୍କର ପ୍ରାଇଭେଟ ଜମି ବି ମାଡ଼ି ବସି ନେଇକି ବାଉଣ୍ଡ୍ରି ବୁଲେଇକି ଗେଟ୍ ମାରିକି କୋଲପ ମାରିଦେଇଛନ୍ତି। ଦେଖୁନାହାନ୍ତି ଭାଇ, ପୃଥିବୀ ମାଆକୁ ବି ଛାଡ଼ିବେ ଯୋଉଠି ପାରିବେ, ଟୋଟାଲି ନିଜ ଡାଡ଼ିଓଦା ସମ୍ପତ୍ତି ଭାବିକି ଲୁଟିବାରେ ଆଜ୍ଞା ବ୍ୟସ୍ତ। ହେଲେ ଯୋଉ ଲୋକମାନଙ୍କର ନେଇଯାଇଛନ୍ତି ସେମାନେ ତ ଧୀର ପଡ଼ିକି ବସିବେ ନା, ସେମାନେ କେତେ କୁଆଡ଼େ ଯାଇକି ହେଲେ କମ୍ପ୍ଲେନ୍ କାଢ଼ୁଛନ୍ତି। ଦେଖନ୍ତୁ, ଏକ ତ 50 ଏକର ଜମି, ତାଇଁରେ ମାତ୍ର ପୁଣି ଆହୁରି ଗରିବ ଲୋକମାନଙ୍କର ଜମି ଆଡ଼୍ ଅଛି ହଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ସେଇଥିରୁ ବାହାରୁଛି ପଥର, ସେ ପଥର ପିସ୍ କରିକି ବିକୁଛନ୍ତି, ପୁଣି 50 ଏକର ଜମିଟେ ବି ଆକା ତାଙ୍କର। ଆଉ ତାଙ୍କ ନାଁରେ ଯଦି ଯାଇକି କେଉଁଠି କମ୍ପ୍ଲେନ୍ କଲ କିଏ ହେଲେ କାଲା ମୁଁ ନାଇଁ ବା, ଏଇ ଯେଉଁମାନଙ୍କୁ କମ୍ପ୍ଲେନ୍ ଆକା କରାହେଉଛି ସେ ଶୁଣୁନାହାନ୍ତି ବା, ସେଇମାନଙ୍କୁ କରାହେଉଛି। ହେଲେ ଜଣେ ମଉସା ତାଙ୍କର ଦୁଃଖ କଥା ଆମ ଆଗରେ କହିଛନ୍ତି, ଶୁଣନ୍ତୁ। ଏ ଲୋକ ଏତେ ସମ୍ପତ୍ତି ଆଣିଲେ କୋଉଠି, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏତେ ଟଙ୍କାର ସମ୍ପତ୍ତି ସେ ପାଇଲେ କେଉଁ ପ୍ରକାରେ, ସେ କି ଚାକିରି କରିଛନ୍ତି, ତାଙ୍କର କିଏ ଆଗରୁ ଚାକିରି କରିଥିଲେ, ଏ କଥା ଟିକେ ବୁଝାନ୍ତୁ। ଏ 70 ଏକର ସମ୍ପତ୍ତିର ମାଲିକ ସେ ହେଲେ କେମିତି ମଉସା? ପୁରା ମାତ୍ର ସମାନ ସେଣ୍ଟର ଉପରେ ଗାରେ ଦେଇଛ ତମେ, ଠିକ କଥା କହିଛ। ଆରେ ସିଏ ତ ଏଡ଼ିକି ନପଡ଼େ, ତାଙ୍କେ ଏତେ ସମ୍ପତ୍ତି କୋଉଠୁ ପାଇଲେ? ଏଇ ଆଉ ସିଏ ରାଜା ମହାରାଜା ହେଇଥିବେ ବୋଧେ ଆଉ, ନାଇଁ ନା। ଆରେ ଭାଇ, ଏଠି ଆଉ ସରକାର କ'ଣ ସେଠି ପଶୁନାହାନ୍ତି? କଟକ ଭୁବନେଶ୍ୱରରେ ଦେଖିବ ସବୁ ମଝି ମଝିଆ ସାର୍ ମାନଙ୍କ ଘରେ ଦିଦିମାନଙ୍କ ଘରେ ପଶିକି ଯୋଉ ସମ୍ପତ୍ତି ଉଦ୍ଧାର କରୁଛନ୍ତି ସବୁ ପଶିକି, ଏଇଠି କାଳେ ଆସୁନାହାନ୍ତି? ଓହୋ, ଏ ଭୁଲି ଯାଉଛି ଆଉ। ଆରେ ଚାନ୍ଦିନୀ, ସିଏ ପରା ହେଉଛନ୍ତି ସରକାରୀ ଦଳର ଲୋକ। ଆପଣ କହିବେ ବାରମ୍ବାର ବାରମ୍ବାର ଚାନ୍ଦିନୀ ସରକାରୀ ଦଳର ଲୋକ ବୋଲି କହୁଛନ୍ତି, ସେ ଲୋକଟା କିଏ କି? ହେଇଟି ଦେଖୁନାହାନ୍ତି ତାଙ୍କ ଫଟୋ? ଆଜ୍ଞା, ଇଏ ହେଉଛନ୍ତି ବୁବୁନି ସୁବୁଦ୍ଧି। ଆପଣ ଭାବୁଥିବେ ଇଏ କ'ଣ ଏତେ କାଢୁଆ ଲୋକ ଯେ 50 ଏକର ଜମି ମାଡ଼ି ବସିଛନ୍ତି? ନା, ତାଙ୍କ ପଛରେ ଯିଏ ଅଛନ୍ତି ତାଙ୍କେ ଦେଖୁନାହାନ୍ତି, ଆମ ଏମ୍ଏଲ୍ଏ ସାରେ ଦେଖୁନାହାନ୍ତି ହଁ। ଏଠି ଲୋକମାନେ ଏମିତି ମୁଣ୍ଡ ପିଟିଦେଲେ ହେଲେ କିଛି ତାଙ୍କେ ହବନି, କ'ଣ ପାଇଁ ସାର୍ ତାଙ୍କ ପଛରେ ପରା ଏମିତି ଅଛନ୍ତି ଆଶୀର୍ବାଦ ମୁଦ୍ରାରେ। ହେଇ ଆଉ ଜଣେ ଭାଇନା କ'ଣ କହିଲେଣି? ଏଠି ଆମର 22 ଏକର ପାଖାପାଖି 23 ଏକର 23 ଏକର ଜମିକୁ ମାନେ ହେଉଛି କଭର୍ କରିକି ଜବରଦଖଲ କରିକିରି ସେଠି ମାନେ ହେଉଛି କାଜୁ ଗଛ ଲଗାଇଛନ୍ତି। ସିଏ ହେଉଛନ୍ତି ପୂର୍ବତନ ଜଣେ ନୋମିନି ଏବଂ ବର୍ତ୍ତମାନର BJD ମାନ୍ୟବର ବିଧାୟକ ଅମର ଶତପଥୀଙ୍କର ଜଣେ ଖାସ ଲୋକ, ତାଙ୍କରି ସହାୟତାରେ ତାଙ୍କରି ପୃଷ୍ଠପୋଷକତାରେ ତାଙ୍କରି ପୃଷ୍ଠପୋଷକ ରହିଛି ଏଇ ସବୁ ଏହିପରି ସବୁ ମାନେ କଳାକାରନାମା କରିଛନ୍ତି ସବୁ। କାଜୁ ଗଛ ଲଗାଇଛନ୍ତି, ତାପରେ କିସମିସ ଗଛ ଲଗାଇବେ, ତାପରେ ପାସ୍ତା ଗଛ ଲଗାଇବେ, ନାଇଁ ସେଟା ପାସ୍ତା ନାଇଁ ବା ପିସ୍ତା, ତାଙ୍କେ ଇଚ୍ଛା, ତାଙ୍କେ ଯାହା ଆକା ଲଗାଇ ପାରିବେ। ଆପଣ ନିଜ ଜମି ହେଇଥିଲେ ବି ଏମିତି ଆକା ଦେଖିବେ, ତାଙ୍କ
ପଛରେ ପରା ସାର ଅଛନ୍ତି ଏତେ ପାଲା ବେଶୀ କଥାବାର୍ତ୍ତା ନାହିଁ ହେଁ ଏବେ ମୁଁ ତହସିଲଦାର ସାର୍ଙ୍କୁ ପଚାରେ ସିଏ କ'ଣ କହୁଛନ୍ତି ସାର୍ ସେ ନୋକ ନାଇଁ ସେ ରାଜା ଘରର ପୁଅ ନା ସେ ନିଜେ ରାଜା ହେଲେ ଏତେ ସମ୍ପତ୍ତି କେମିତି ମାଡ଼ି ବସି ବସୁଛନ୍ତି ଲୋକମାନେ ଏତେ କମ୍ପ୍ଲେନ୍ କରୁଛନ୍ତି ଆପଣ କ'ଣ କହିବେ ସେ ତ ବହୁତ ଲୋକ ମାଡ଼ି ବସୁଛନ୍ତି ସେଟା ବି ଆମେ ତର୍ଜମା କରୁଛୁ ଆର୍ଆଇ ମାନଙ୍କୁ ରିପୋର୍ଟ ମଗା ହେଇଛି ସେ ନିର୍ଦ୍ଦେଶ ଦେଲା ପରେ ଆର୍ଆଇ ମାନଙ୍କ ରିପୋର୍ଟ ଆସିଲା ପରେ ଆମେ ତୁରନ୍ତ ଜିଲ୍ଲାପାଳଙ୍କୁ ଜଣାଇବୁ ଏବଂ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ଯଦି ସେ ଅନଅଥରାଇଜ୍ ରହିଥିବା ଏବଂ ଜଙ୍ଗଲ ଜମି କି ଅନ୍ୟ ସବୁ ଜମି କି ଗୋଚର ଜମି କିଏ ମାଡ଼ି ବସେ ତୁରନ୍ତ ଆମେ ଏଭିକ୍ସନ୍ କରିବା ପାଇଁ ଆମେ ଚେଷ୍ଟା ଜାରି ରହିଛି ଏବଂ ଜାରି ରହିଛୁ ବଢ଼ିଆ ସାର୍ ଏଇ ତ ଶୁଣିବାକୁ ଚାହିଁଥିଲୁ ଆମେ ତ ଏଇଆ ଶୁଣିବୁ ଆପଣ ତ ଘୋଷିକି ଆଇଛନ୍ତି ଏଇଟା କହିବେ ଆଉ ଆଜ୍ଞା ସରକାରଙ୍କ ଉପରେ ମୋର ଢେର ବିଶ୍ୱାସ ଅଛି ଆଜ୍ଞା ମଧ୍ୟ ମୁଁ ଖାଲି ଦେଖିବାକୁ ମାତ୍ର ବାକି ରହିଲା ସମ୍ମାନ କେତେବେଳେ ସରକାର ଏ ସୁବୁଦ୍ଧି ବାବୁଙ୍କଠୁ ଯେଉଁ ଜମି ନେଇଯାଇଛନ୍ତି ଏ ଗରିବ ଲୋକମାନଙ୍କର ସେଇଟା କେତେବେଳେ ତାଙ୍କଠୁ ଆଣିକି ଏ ଗରିବ ଲୋକମାନଙ୍କୁ ହ୍ୟାଣ୍ଡଓଭର କରୁଛନ୍ତି ଏତିକି ଖାଲି ଦେଖିବାକୁ ବାକି ରହିଲା ମୁଁ ବି ଅପେକ୍ଷାରେ ରହିଲି ଆଉ ଆପଣମାନେ ବି ରହିଛନ୍ତି ବୋଧେ।